ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଆମେ ଆପଣଙ୍କୁ ଏମିତି ଏକ ମହିଳାଙ୍କ ସହିତ ସାକ୍ଷାତ କରାଇବୁ ଯିଏକି ରାଜ୍ୟ ତଥା ଦେଶ ଏବଂ ବିଦେଶରେ ନିଜର ସୁନାମ ଅର୍ଜନ କରିଛନ୍ତି ଏବଂ ମହିଳା ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ଯିଏକି କୋରାପୁଟ ଜିଲ୍ଲା ପାତ୍ରପୁଟର ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ପଦ୍ମଶ୍ରୀ କମଳା ପୂଜାରୀ, ଯିଏକି ବିରଳ ଧାନ ଚାଷ କରି ଦେଶ ଆଉ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଆ, ଆପଣଙ୍କୁ ଇଣ୍ଟରନ୍ୟାସନାଲ ୱୁମେନ୍ ଡେକୁ ଆର୍ଥିକ ଅଭିନନ୍ଦନ। କ'ଣ କହିବେ, ଆଜି ହେଉଛି ଇଣ୍ଟରନ୍ୟାସନାଲ ୱୁମେନ୍ ଡେ ବା ଆନ୍ତର୍ଜାତିକ ମହିଳା ଦିବସ, ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଆଜି ଆମର ଆଦିବାସୀ ଲୋକର ମହିଳା ଦିବସ ମହିଲା ଦିବସ ଏଇଲାନି ଯେ ଏବେ ଆମର ମୁଇଁ ଯେମିତି ତାସ୍ କଲି ସେମିତି ଏକା ସବୁ ଆମର ଦେଶାଦିବାସୀ ଲୋକ ତାସ୍ କରବାର ଆସେ, ମୋର ଫରା ବସାଇବାର ଆସେ, ସେମିତି ନ ରଖବାର ଆସେ। ମୁଇଁ ଯେମିତି ଫେର ମିଳିଲା ମୁଇଁ କରଲି ସେମିତି ଏକା ସେ ଲୋକ ମିଶା କରବାର ଆସେ, ଆଦିବାସୀ ଲୋକ ମୋର ଫରା ଏକା କରବାର ଆସେ। ମାନେ ଚାଷବାସ କରିକିନା ଦେଶ ତଥା ରାଜ୍ୟର ନାଁ ରଖନ୍ତୁ ନା କ'ଣ କହିବେ? ଏଇ ଚାଷବାସ କରି ମୋର ଫରା ନାଉ ରଖବାର ଆସେ, ଦେଶର ଲୋକେ ନାଉ ଫୁଟବାର ଆସେ, ନାଉ ରଖି କରି ଏବେ ବୁଲବାର ଆସେ, ମୋର ଫରା ସେମିତି ଗାଲ ସାରି ଫେରେଜ ମିଳୁଛି। ଏ ଲୋକର ଜୀବନରେ ବୋଇଲା ଫରା ଏ ଲୋକ ଧୀରେ କରି ତାଙ୍କେ ଯତ୍ନ କରି ରଖବାର ଏବେ ଫେରେଜ ମିଳୁଛି। ଏବେ ଦେଖନ୍ତୁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ଆଜି ବି କିଛି ମହିଳା ଅଛନ୍ତି, ଆଜି ବି କିଛି ନାରୀ ଅଛନ୍ତି ଯେଉଁମାନେ ସ୍କୁଲ ମୁହାଇନାହାନ୍ତି, ପାଠ ବି ପଢ଼ିନାହାନ୍ତି, ସେମାନଙ୍କୁ କ'ଣ କହିବେ? ପାଠ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଏବେ ପାଠ ନା ପଢ଼ିଲେ ମିଶା ଲୋକର ବୁଦ୍ଧି ଆର ନାହିଁ କି ଜ୍ଞାନ ଆର ନାହିଁ କି? ଏବେ ମୁଇଁ ମିଶା ପାଠ ପଢ଼ି ନାହିଁ ଏକା, ମୁଇଁ କେମିତିରେ ମୁଇଁ ସେତିକି ଦାନ କଲି ତାସ କଲି ଦେଶ ବୁଲିଲି ଫୁର୍ତ୍ତି ବୁଲିଲି ଏବେ ନା କଣ୍ଟ ରଖିଲି, ଏବେ ଯେଉଁ ବାଟ ଗଲେ ମୋର ନା ହେଲାନି, ମୁଇଁ ପାଠ ପଢ଼ି ନାହିଁ, ମୁଇଁ ନାଉ ନା ଜାନି କେଉଁ ନା ଜାନି, ମୁଇଁ ଆବକାର ଏକା ମୁଇଁ ବୁଲିଲି ସରକାରକେ ଭଲ ଭଲାଇ ହେଲି ଦେଶକେ ଭଲ ଭଲାଇ ହେଲି। ଯେତେବେଳେ ରାଷ୍ଟ୍ରପତି ଆପଣଙ୍କୁ ସମ୍ମାନିତ କଲେ ପଦ୍ମଶ୍ରୀ, ଆପଣଙ୍କୁ କେମିତି ଖୁସି ଲାଗିଲା? ବେଶୀ ଖୁସି ଲାଗ୍ଲା, ପଦ୍ମଶ୍ରୀ ପାଇଲି ରାଷ୍ଟ୍ରପତି ମୋତେ ବେଶୀ ଖୁସି ଲାଗ୍ଲା। ଏବେ ମୁଦି ନେଇକେ ମିଟିଂ ହେଲା ଆଇଲା ସାତଡ଼ି ଓଡ଼ାଇଲି ସେଟା ମିଶା ହାତ ଧଡ଼ି କରି ତାର ସାଙ୍ଗେ ମିଶା ଖାତା ହେଲି, ବେଶୀ ଖୁସି ଲାଗ୍ଲା ମୋତେ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ସେ ପଦ୍ମଶ୍ରୀ ଯେତେବେଳେ ପାଇଥିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ ସେତେବେଳେ ସେ ଖୁସି ମଧ୍ୟ ଜାହିର କରିଛନ୍ତି। ଦେଖନ୍ତୁ ଦେଶରେ ନାରୀ କେତେ ସୁରକ୍ଷିତ, ଆଜି ଦେଶରେ ତ ନାରୀମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ନାରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ନାରୀମାନେ ବୋଇଲେ ଏବେ ମୁଇଁ ଯେମିତି କଲି ସେ ଲୋକ ସେମିତି ପୁଣି ନା ରଖବାର ଆସେ, ଆମର ଆଦିବାସୀ ପିଲା ଟପିମାନେ ଭଲ କରି ପାଠ ପଢ଼ ଭଲ କରି ଶିକ୍ଷିତ ତେବେ ସେ ଲୋକ ମିଶ କେଡ଼େ ବେଲେ ମିଶ ନମକାମ ବୋଲାଇବେ ପାଠ ପଢ଼ିଲେ ସାରି ଆଜି କଣ୍ଟା ମିଶା ଫେରେଜ ମିଳୁଛି ଦେଶକେ ଭଲ ବୋଲାଇବେ ନାଉ ରଖବାଇ ମୋର ଫାରା ଆଖା ସେ ଲୋକ ମିଶା ଚାକିରି ପାଖରେ ମିଶା କେଡ଼େ ବେଲେ ମିଳୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଶିକ୍ଷାର ବିକାଶ ହେଲେ ନାରୀର ମଧ୍ୟ ବିକାଶ ହେବ, ସେଥିପାଇଁ ଆଜିର ଏହି ଆନ୍ତର୍ଜାତିକ ରାଷ୍ଟ୍ରୀୟ ମହିଳା ଦିବସରେ ଶିକ୍ଷାକୁ ଗୁରୁତ୍ୱ ଦେଇ ନାରୀର ଶିକ୍ଷାର ବିକାଶ ହେଲେ ନାରୀର ମଧ୍ୟ ବିକାଶ ହେବ ଏବଂ ଆଦିବାସୀ ଅଧିଷ୍ଠିତ ମହିଳାମାନେ ମଧ୍ୟ ଶିକ୍ଷାରେ ଆଗେଇ ଆସନ୍ତୁ, ଏହା ମେସେଜ୍ ଦେଉଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଧନ୍ୟବାଦ। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।